ନମସ୍କାର, ଆପଣଙ୍କ ସହିତ ମୁଁ ହରେକୃଷ୍ଣ ମହାପାତ୍ର। ବାର୍ତ୍ତା ବଳୟ ପକ୍ଷରୁ ଆଜି ଏକ ସ୍ୱତନ୍ତ୍ର ଉପସ୍ଥାପନା, ଯାହାକି ଆଗାମୀ ଗଣବିପ୍ଳବ ପାଇଁ ପ୍ରସ୍ତୁତି। ଦେଖନ୍ତୁ, ଆମେ ବିଗତ 7 ବର୍ଷ ହେଲା ରେଲ ୱାଗନରେ ପାଲ ଭିଡ଼ା ନେଇ ଗୋଟେ ଆନ୍ଦୋଳନ ଜାରି ରଖିଛୁ। ବହୁତ ଦିନ ଆନ୍ଦୋଳନ ପରେ 2020 ମସିହାରେ ଭାରତ ସରକାର ଗୋଟେ ଗେଜେଟ୍ ପାସ୍ କଲେ ପାଲ ଭିଡ଼ିବା ପାଇଁ ୱାଗନରେ। ତାପରେ ଆମେ 2021ରେ ଏନେ ଗୋଟେ ଆନ୍ଦୋଳନ କରିଥିଲୁ। ତାପରେ ପୋଲିସ ଆମକୁ ଜବରଦସ୍ତି ପୋଲିସରେ ଗିରଫ କରି 5 ଦିନ ଜେଲରେ ରଖିଥିଲେ। ତାପରେ ଆମର ପୁଣି ଆନ୍ଦୋଳନ ଜାରି ରଖିଲୁ। ଗତ ବର୍ଷ ନଭେମ୍ବର 11 ତାରିଖରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପୁଣି ଗୋଟେ ଚିଠି ଦେଲା, ଏମସିଏଲ୍କୁ ନିର୍ଦ୍ଦେଶ ଦେଲା ଯେ ପାଲ ଭିଡ଼ ୱାଗନରେ। ତାପରେ ଆମେ ମଧ୍ୟ ସେ ନିର୍ଦ୍ଦେଶନାମା ନେଇନା ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କୁ ଭେଟିଲୁ, କିନ୍ତୁ କେହି କର୍ଣ୍ଣପାତ କଲେନି। ଏ ନେଇ ଆମେ ଡିସେମ୍ବର 5ରେ ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲୁ। ଏନ୍ଜିଟି ବର୍ତ୍ତମାନ ଆଫିଡେଭିଟ୍ ଦେଇଛି ଏନ୍ଜିଟିରେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଲ ଭିଡ଼ିବା ପାଇଁ ଏବଂ ସେ ଏମ୍ସିଏଲ୍ ଆଉ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛି ସେପ୍ଟେମ୍ବର 30 ସୁଦ୍ଧା ପାଲ ଭିଡ଼ାଯାଉ। ଯଦି ସେପ୍ଟେମ୍ବର 30ରେ ପାଲ ନ ଭିଡ଼ନ୍ତି, ତା ଭିତରେ କିଛି କାର୍ଯ୍ୟକ୍ରମ ନ କରନ୍ତି, ତାହେଲେ ଅକ୍ଟୋବର 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ହାଣିଦା ଲେବୁଲ୍ କ୍ରସିଂ ପାଖରେ ରେଳ ରୋକ ଆନ୍ଦୋଳନ କରିବୁ। ସାର୍, କ'ଣ କହିବେ? ଆଜି ଯେଉଁ ଗଣ ଆନ୍ଦୋଳନର ବୈଠକ କରିଥିଲେ, ଏ ବୈଠକରେ କ'ଣ ରଖିବେ ବାର୍ତ୍ତା? ଆମର ବାର୍ତ୍ତାଟା ହେଲା ଯେ ଆମେ ବହୁତ ଦିନ ହେଲା ତାଳଚେରରୁ ଯେତେ କୋଇଲା ୱାଗନ ଯାଉଛି, ସବୁ ୱାଗନରେ ପାଲ ଭିଡ଼ିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରି ନ ଶୁଣିବା ଫଳରେ ଆମେ ବାରମ୍ବାର ଆନ୍ଦୋଳନ କରି ଆସିଛୁ ଏବଂ ପ୍ରଶାସନ ଆମକୁ ଦମନ କରିବା ପାଇଁ ବିଭିନ୍ନ ସମୟରେ ଜେଲ୍ ନେବା, ଇଏ କରିବା, ସବୁ କଥା କରିଛି। ହେଲେ ଶେଷରେ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଆସିଛି ସେପ୍ଟେମ୍ବର 30 ସୁଦ୍ଧା ପାଲ ଭିଡ଼ିବା ପାଇଁ। ଯଦି ଆଜିର ପ୍ରସ୍ତୁତି ବୈଠକ ଏଇଥିପାଇଁ ହେଇଥିଲା ଯେ ଯଦି ସେପ୍ଟେମ୍ବର 30 ସୁଦ୍ଧା ପାଲ ଭିଡ଼ା ନଯାଏ, ତାହେଲେ ଅକ୍ଟୋବର 1ରୁ ଆମେ ତାଳଚେରରେ ଯେତେ ଗୁଡ଼ିଏ କୋଇଲା ଟ୍ରକ୍, କୋଇଲା ୱାଗନ ସବୁ ଯାଉଛି, ସେ ୱାଗନ ଗୁଡ଼ିକ ବନ୍ଦ କରିବୁ ଏବଂ ପାଲ ଭିଡ଼ିଲା ପରେ ସେ ଯିବେ। ଆପଣଙ୍କ ପରିଚୟ? ମୋ ନାଁ ହେଉଛି ଦିଗମ୍ବର ଗଡ଼ନାୟକ। ମୁଁ ଜିଲ୍ଲା ଆଇଏନ୍ଟିୟୁସିର ସଭାପତି ଅଛି। ଧନ୍ୟବାଦ। କ'ଣ କହିବେ ଆଜି ଆନ୍ଦୋଳନ ପାଇଁ? ଦେଖନ୍ତୁ, ଆମର ଦୀର୍ଘ ଦିନର ଇଏ ଲଢ଼େଇ, ଆଜି ତ ନାହିଁ, ଦୀର୍ଘ 7-8 ବର୍ଷର ଲଢ଼େଇ। ଆଉ ଆମର ଦେଖନ୍ତୁ, ରାଜ୍ୟ ପ୍ରଦୂଷଣ ବୋର୍ଡ଼ ବି ମାନେ ନିର୍ଦ୍ଦେଶ କରିଲେ ଏମସିଏଲ୍କୁ, ରେଲୱେକୁ ଯେ ୱାଗନରେ ପାଲ ଭିଡ଼ିକି ନିଅ ବୋଲି। ତଥାପି ସେ ମାନିଲେନି। ତାପରେ ଆମେ ବାଧ୍ୟ ହୋଇକି ଏନ୍ଜିଟିର ଦ୍ୱାରସ୍ଥ ହେଲୁ। ଏନ୍ଜିଟି ସେପ୍ଟେମ୍ବର 30 ସୁଦ୍ଧା ଯଦି ତାଙ୍କ ନିର୍ଦ୍ଦେଶକୁ ନ ମାନନ୍ତି, ତାହେଲେ ଆମେ ଅକ୍ଟୋବର 1 ତାରିଖ ଦିନ ଗୋଟେ ବିରାଟ ଜନ ଆନ୍ଦୋଳନ କରିବୁ। ଆପଣଙ୍କ ପରିଚୟ? ମୁଁ ଉପସଭାପତି, ମହାନଦୀ କୋଇଲା ଶ୍ରମିକ କଂଗ୍ରେସ। ବାର୍ତ୍ତା ବଳୟ ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।